ଛଡ଼ାଇଲାଣି କରୋନା। ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗର ସତର୍କତା, ସ୍କୁଲରେ ମାସ୍କ ଓ ସାମାଜିକ ଦୂରତା ରଖିବାକୁ ଅପିଲ। ବିଶ୍ୱରେ କରୋନା କହର, ଚୀନ, ଜାପାନ, ଆମେରିକା ଭଳି ଦେଶରେ ସଙ୍ଗୀନ ସ୍ଥିତି, ଏହାକୁ ଦେଖି ଆମ ଦେଶରେ ସତର୍କତା। ରାଜ୍ୟରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କୋଭିଡ ଗାଇଡ୍ଲାଇନ୍ରେ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି ଗଣଶିକ୍ଷା ବିଭାଗ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ପିଲାମାନଙ୍କୁ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବାକୁ ଅପିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ବ୍ୟବସ୍ଥା ତଦାରଖ ପାଇଁ ଆସନ୍ତାକାଲି ମକ୍ଡ୍ରିଲ୍ ହେବ। ବେଡ୍, ଅକ୍ସିଜେନ୍, ଆଇସିୟୁ, କୋଭିଡ୍ କିଟ୍, ଔଷଧ, ଭେଣ୍ଟିଲେଟର ସହ ମକ୍ଡ୍ରିଲ୍ କରାଯିବ। ଏହି ତଥ୍ୟ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଅପଲୋଡ୍ କରାଯିବ। ଯଦି କୋଭିଡ୍ ସଂଖ୍ୟା ବଢ଼େ ମେଡିକାଲରେ କିଭଳି ଚିକିତ୍ସା କରାଯିବ ତାକୁ ନେଇ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆମେ କୋଭିଡ୍ ପାଇଁ ଆମେ ମାସ୍କ ବର୍ତ୍ତମାନ ବ୍ୟବହାର କରିବା ଦରକାର, ପିଲାମାନଙ୍କୁ ଆମର ରହିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଯାହା ରାଜ୍ୟ ସରକାରଙ୍କର, ଆମ ସ୍ୱାସ୍ଥ୍ୟ ବିଭାଗର, କେନ୍ଦ୍ର ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି କୋଭିଡ୍ ଉପରେ, ତାକୁ ସମସ୍ତ ପିଲାମାନେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ବିଶେଷ ଭାବରେ ଯେଉଁ ଆମର ପରୀକ୍ଷା ହେବା ପାଇଁ ମଧ୍ୟ ସେମିସିପ୍ ଟୁ ପରୀକ୍ଷା ଏବଂ ପ୍ଲସ୍ ଟୁର ପରୀକ୍ଷା ଯେଉଁ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଆମେ କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ସେ ପରୀକ୍ଷା କରିବାର ବ୍ୟବସ୍ଥା କରିବୁ। କେନ୍ଦ୍ର ସରକାରଙ୍କ ପାଖରେ ନିର୍ଦ୍ଦେଶ ଅଛି ଯେ ମକ୍ଡ୍ରିଲ୍ ଆସନ୍ତାକାଲି 27 ତାରିଖରେ ସାରା ଦେଶରେ ହେବ। ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜରେ ଆମର ବ୍ୟବସ୍ଥା ତଦାରଖ କରିବା ପାଇଁ ମକ୍ଡ୍ରିଲ୍ କରାଯିବ। ଆପଣଙ୍କର ବେଡ଼୍ କେତେ ଅଛି, ସେଥିରେ ଅକ୍ସିଜେନ୍ ସପୋର୍ଟ ବେଡ଼୍ କେତେ ଅଛି, ଆଇସିୟୁ କେତେ ଅଛି, ଏସ୍ଡିୟୁ କେତେ ଅଛି, ଆପଣଙ୍କ ପାଖରେ ଭେଣ୍ଟିଲେଟର କେତେ ଅଛି, ଅକ୍ସିଜେନ୍ କନ୍ସେଣ୍ଟ୍ରେଟର କେତେ ଅଛି, ବାକି ଅଦର ଲଜିଷ୍ଟିକ୍ସ, ଏହାର ତଦାରଖ କରିବା ପାଇଁ ମକ୍ଡ୍ରିଲ୍ ହେବ। ରାଜ୍ୟରେ କୋଭିଡ୍ ସ୍ଥିତି ନେଇ ଆସନ୍ତାକାଲି ଅପରାହ୍ନରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନ ପାଇଁ କୋଭିଡ୍ ମୁକାବିଲା ରଣନୀତି ପ୍ରସ୍ତୁତ କରିବେ ମୁଖ୍ୟମନ୍ତ୍ରୀ। ଟିକାକରଣ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ନଭେମ୍ବର 28 ପରଠୁ ରାଜ୍ୟରେ ସରକାରୀ ଟିକାକରଣ କେନ୍ଦ୍ରରେ ଟିକାକରଣ ବନ୍ଦ ଅଛି, କେବଳ ଘରୋଇ ହସ୍ପିଟାଲରେ ଟିକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,25,00,000 ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 41% ପ୍ରିକସନ୍ ଡୋଜ୍ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଚତୁର୍ଥ ଡୋଜ୍ ଲାଗି କୌଣସି ନିର୍ଦ୍ଦେଶ ଆସିନାହିଁ। ଯଦି ଚତୁର୍ଥ ଡୋଜ୍ ନେଇ ନିର୍ଦ୍ଦେଶ ଆସିବ ସେ ପ୍ରସଙ୍ଗରେ ବିଚାର କରାଯିବ। ନାଜାଲ ଭ୍ୟାକ୍ସିନ୍ ପ୍ରାରମ୍ଭିକ ଭାବେ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଉଛି। 3 ଦିନ ଆଗରୁ ନାଜାଲ ଭ୍ୟାକ୍ସିନ୍କୁ ଆପ୍ରୁଭାଲ୍ ଦିଆଗଲା, ତାପରେ ତାଙ୍କୁ କୁହାହେଇଛି ଯେ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ନାଜାଲ ଭ୍ୟାକ୍ସିନ୍, ଯେଉଁଟା ପ୍ରୋଫାଇଲେକ୍ଟିସ୍ ପାଇଁ ଦରକାର, ଗୋଟିଏ ନାଜାଲ ଭ୍ୟାକ୍ସିନ୍ରେ 2 ଡୋଜ୍ ଥାଏ। ତେଣୁ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ଏଇଟା ଆସିବ, ଏଇଟା ପ୍ରୋଫାଇଲେକ୍ଟିକାଲି ୟୁଜ୍ ହେବ। ଏଇଟା ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ପ୍ରାଇଭେଟ୍ରେ ଦିଆଯିବ, ତା ପାଇଁ ଲୋକମାନଙ୍କୁ ତା'ର ଯେତିକି ମୂଲ୍ୟ ସେଇଟା ପ୍ରାଇଭେଟ୍ ହସ୍ପିଟାଲରେ ଦେବାକୁ ପଡ଼ିବ। ଆମ ରାଜ୍ୟରୁ କିମ୍ବା ଅନ୍ୟ ମାନେ ଆନ୍ତର୍ଜାତିକ ସ୍ତରରୁ ବି 4th ଡୋଜ୍ ନେବା ପାଇଁ ରିକମେଣ୍ଡେସନ୍ ବର୍ତ୍ତମାନ ଆସିନାହିଁ, କିନ୍ତୁ ୟୁଜୁଆଲି ବୁଷ୍ଟର ଡୋଜ୍ ନେବାର 4-6 ମାସ ମଧ୍ୟରେ ଇମ୍ୟୁନିଟି, ଯେଉଁଟା ଆମର ଅଛି, ଆଣ୍ଟିବଡ଼ି ଲେଭେଲ ଧୀରେ ଧୀରେ କମି ଆସେ, ତେଣୁ ସେମାନଙ୍କୁ ବି ଆମେ ଦେଇପାରିବା। କିନ୍ତୁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆମ ପାଖକୁ ମିନିଷ୍ଟ୍ରି ପାଖରୁ ଆସିନାହିଁ 4th ଡୋଜ୍ ବିଷୟରେ, ଯେହେତୁ ଆମର 3rd ଡୋଜ୍ ବି ଗୁଡ଼ାଏ ଲୋକ ନେଇନାହାନ୍ତି, ଆମେ ତା ଉପରେ ବର୍ତ୍ତମାନ ଷ୍ଟ୍ରେସ୍ ଦେଉଛୁ। ଯେତେବେଳେ ଆମକୁ ଇନ୍ଷ୍ଟ୍ରକ୍ସନ୍ ଆସିବ 4th ଡୋଜ୍ ଦେବା ପାଇଁ, ସେତେବେଳେ ଆମେ ତା ବିଷୟରେ ଆମେ ଚିନ୍ତା କରୁ। ଚୀନରେ ଦ୍ରୁତ ଗତିରେ ମାଡ଼ି ଚାଲିଛି BF.7 ଭାରିଏଣ୍ଟ। ଚୀନରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସଜାଗ ହେଉଛି ଭାରତ। କୋଭିଡ୍ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ସହ ଏକ ବୈଠକ କରିଛନ୍ତି। ସେମାନେ ନୂଆବର୍ଷ ପାଳନ ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ସ୍କୁଲ, କଲେଜ ଓ ଥିଏଟରରେ ମାସ୍କ ପିନ୍ଧିବା ବାଧ୍ୟ, ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ରାତି ଗୋଟାଏ ପୂର୍ବରୁ ନୂଆବର୍ଷ ସେଲିବ୍ରେସନ୍ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଭାରତରେ 7 ବିଦେଶୀ ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୟା ବିମାନ ବନ୍ଦରରୁ 4 ବିଦେଶୀ ଯାତ୍ରୀ କୋଭିଡ୍ ପଜିଟିଭ୍ ଚିହ୍ନଟ, 3 ବ୍ରିଟେନ୍ ଯାତ୍ରୀ, ଜଣେ ମ୍ୟାମାର ଯାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଲକାତା ବିମାନ ବନ୍ଦରରୁ 2 ବିଦେଶୀ ଯାତ୍ରୀ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଗ୍ରାରେ ଜଣେ ଚୀନ୍ ନାଗରିକ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।